ଦେଖିପାରୁଛ ଆଉ ଗୋଟେ ଜାଲ ଦେଖା ହେଉଛି। ବଡ଼ ମାଛ କ'ଣ ଅଛି? ମୁଁ ଗୋଟେ ବାଜିଲେ ନାଇଁ ନାଇଁ ଏଇଠି ବଡ଼ ମାଛ କ'ଣ ଅଛି? ଫାଇନାଲି ଏଥିରେ କ'ଣ ଗୋଟେ ଅଛି ଡାଙ୍ଗଳା କ'ଣ ଅଛି? କିଛି ମାଛ ନାହିଁ ଦେଖିପାରୁଛ କ୍ଲିୟରଲି। ଡାଙ୍ଗି ନା କିଲୋ 2 କିଲୋ ଖଣ୍ଡେ ମାଛ ଅଛି, କିଛି ନାହିଁ ଦେଖନ୍ତୁ ଲାଇଭ୍ ମାଛ। ଆପଣମାନେ ଲାଇକ୍ ସେୟାର କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ବହୁତ ମାତ୍ରାରେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ନନାକୁ ମୁଁ ଗୋଟେ ହାଏ ଗାଇସ୍, ଏବେ ଆମେ ଫାଇନାଲି ଯାଉଛୁ ମାଛ ଜାଲ ଦେଖିବାକୁ। ଦେଖିପାରୁଥିବେ ଦୁଇ ଜଣ ଆଗରେ ଗଲେଣି, ମୁଁ ପଛରେ ଯାଉଛି। ଦେଖିପାରୁଥିବେ ଜଙ୍ଗଲ ପଟ ମାଛ କନ୍ଦାଟା ଏଇଠି। ମାଛ ଜାଲ ଟେକା ହେବ, ଲାଇଭ୍ ମାଛ ଦେଖିପାରିବେ ଆପଣମାନେ। ଲାଇନ୍ରେ ଖାଲି ବନେଇ ରୁହନ୍ତୁ। ଡଲଫିନ୍ ଦେଖିବାକୁ ଆସିଥିଲେ। ଦେଖିପାରୁଥିବେ ଭାଇ ଆମର ବର୍ତ୍ତମାନ ଜାଲ ଟେକିବାକୁ ଯାଉଛନ୍ତି। ଆମେ ଦେଖିପାରୁଥିବେ ଖନ୍ଦା ଟେକିବାକୁ ଯାଉଛୁ। ବର୍ତ୍ତମାନ ଦେଖିପାରୁଥିବେ ଆମର ବନ୍ଧୁ ଆମର ବଦଳୁଛନ୍ତି। ଆପଣ ଦେଖିପାରୁଥିବେ ଖନ୍ଦା ଆଡ଼େ ମାଡ଼ି ଚାଲିଛି ଡଙ୍ଗା। ସେ ବର୍ତ୍ତମାନ ଖାନ୍ଦା ଆମର କାଦ ଆମେ ତାକୁ ଆଣିପାରୁଥିବେ ଆମର ବାହାଣେ ଏଡ଼ିଲେ। ଆମ ଭାଇ ଦେଖିପାରୁଥିବେ ବର୍ତ୍ତମାନ ଭାଇ ଆମର ଡାନ୍ସ କରୁଛନ୍ତି। ଟିକେ ରହିଯାଆନ୍ତୁ, ଆମେ ଆସି ମାଛ ଖନ୍ଦା ପାଖକୁ ଯାଉଛୁ ମାଛ ଟେକିବା ପାଇଁ। ଜାଲ ଦେଖିପାରୁଥିବେ ନମ୍ବରଟା କେମିତି ଯାଉଛି ଦେଖିପାରୁଥିବେ। ବର୍ତ୍ତମାନ ଆଉ ବାହାଣେ ଏଠି ବାହୁଛନ୍ତି ଡଙ୍ଗା। ଆଉ ଆମର ତ ସେଠି ରୋଷେଇ ହେଉଥିଲା, ସେଠି ଆମର ଦେଖିପାରୁଥିବେ ଭିୟୁଟା କେମିତି ଆସୁଛି ଆପଣ ଦେଖିପାରୁଥିବେ। ଆମର ଆଉ ଚିଲିକାର ଆଜିର କାଲି ଆମର ଗୋଟେ ଶେଷ ଦିନ, ଆଜି ହେଉଛି ଆମର ଗୋଟେ ଶେଷ ମସ୍ତି ଯିଏକି ଆମେ ଯିବୁ ହାରି ବାହାରକୁ। ତ ସେଥିପାଇଁ ଆମ ଭାଇ ଆମର ଆସୁଛନ୍ତି, ଆମର ଗୋଟେ ରୋଷେଇ ହେଉଥିଲା ଦେଖିପାରୁଥିବେ। ଆମର ତ ଜାଲ ଛାଡ଼ିବାକୁ ପହଞ୍ଚୁଛୁ, ଆପଣଙ୍କୁ ଯାଇକି ଦେଖୁ ସେୟାର କରୁଛୁ ଜାଲ ପାଖେ। ହାଏ ଗାଇସ୍, ଦେଖନ୍ତୁ ମୁଁ ଆସିଛି ମୋ ସାଥିରେ ଟିଟନ। ଏଠି ଆମ ଭେଣେଇ ଆମେ ବର୍ତ୍ତମାନ ଦେଖିପାରୁଥିବେ କ'ଣ ଅଛି ମା ଗଙ୍ଗାଙ୍କ ଦାରୁ କିଛି ତ ମିଳିଥିବା ଦରକାର। ନଈନାଳ କଥା କିଛି କହିହେବନି। ନଈନାଳ କଥା କିଛି କହିହେବନି। ଫାଇନାଲି ଆମେ ଆସିଛୁ ମାଛ ଜାଲ ଟେକିବାକୁ। ଲାଇଭ୍ ମାଛ ଦେଖେଇବୁ ଆପଣମାନଙ୍କୁ। ଟଙ୍କାଏ 2 ଟଙ୍କା ଯାହା ବି ଆମେ ଦେଖେଇବୁ ଆପଣମାନଙ୍କୁ, ଛୋଟ ବଡ଼ଠୁ ସବୁ କିଛି ଦେଖିପାରୁଥିବେ। ଫାଇନାଲି ଆମ ଡଙ୍ଗା ଆସିକି ଜାଲ ପାଖେ ଲାଗିଯାଇଛି। କ୍ଲିୟର ଦେଖିପାରୁଥିବେ ଟିଟନ ଭେଣେଇ ଆମର ଜଲେ କିଳା ମାରିଦେଲେ। ଫାଇନାଲି ତଳକୁ ଯିବେ। ଫାଇନାଲି ଶୀତ ଦିନରେ ପାଣିରେ ପଶିବାଟା ବହୁତ କଷ୍ଟ। ଫାଇନାଲି ଗୋଟେ ଲାଇକ୍ ସେୟାର କମେଣ୍ଟ କରିବେ ଭେଣେଇଙ୍କ ପାଇଁ। ରହୁଛି ଦେଖନ୍ତୁ ଗାଇସ୍, ଭେଣେଇ ଆମର ପିଓର ଡବିଲ ସୋରିଷ ତେଲ ଲଗାଉଛନ୍ତି ଦେଖନ୍ତୁ। କାହିଁକି ନା ଜାଲ ଭିତରକୁ ଯିଏ ନଈରେ କୁଣ୍ଡେଇ ମୁଣ୍ଡେଇ ନ ହେବ କାହିଁ। ଫାଇନାଲି ଆସୁଛନ୍ତି ପର୍ଯ୍ୟଟକ ମାନେ ବୁଲାବୁଲି କରିବାକୁ, ଡଲଫିନ୍ ଦେଖିବାକୁ। କେତେ ସୁନ୍ଦର ଦେଖିପାରୁଥିବେ ନଈ ନିଜରେ ଭିୟୁଟା କେତେ ସୁନ୍ଦର ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ। ଭେଣେଇ ଆମର ଡବଲ ହରିଣ ସୋରିଷ ତେଲ ଲଗାଉଛନ୍ତି ଜାଲ ଟେକିବାକୁ ଯିବା ପାଇଁ। ଦେଖିପାରୁଥିବେ ଫାଇନାଲି ପାଗଲ ପୁଅ ଆମର ଆମ ଗାଁର ଗୋଟେ ଡ୍ରାଇଭର ଦେଖୁଛନ୍ତି। ଡବଲ ହରିଣ ସୋରିଷ ତେଲ ଲଗାଉଛନ୍ତି ଭେଣେଇ ଆମର। ମାଛ ହେଲା ଖନ୍ଦା ପାଖରେ ଆସିକି ଲାଗିଯାଇଛି। ଯାହା ବି ଲାଇଭ୍ ମାଛ ମିଳିବ ଭଗବାନଙ୍କ ଦୟାରେ ସେଇଟା ଆମେ ଦେଖେଇଦେଲେ କିମ୍ବା କାହାର କିଛି କହିଦେଲେ ବି କିଛି ହେଇପାରିବନି। ଭଗବାନ ଦୟାରେ ଥିଲେ କେଉଁ ବାଟରେ ଦେବେ। ଫାଇନାଲ ଦେଖନ୍ତୁ ଭେଣେଇ ଆମର ତଳକୁ ଯିଏ ଦେଖିପାରୁଥିବେ ବର୍ତ୍ତମାନ ପାଣିରେ ପଶିବେ ଆମର ଛାଡ଼ୁ। ଫାଇନାଲି ଭେଣେଇ ଆମର ଗଙ୍ଗା ଜଳକୁ ମୁଣ୍ଡିଆ ମାରିକିରି ପଶିଏ ମାଛ ଜାଲ ଟେକିବା ପାଇଁ। ଦେଖନ୍ତୁ ନଈ ଭିତରେ ବସିଲେ ନଈରେ ଭିୟୁଟା ଦେଖନ୍ତୁ। ବହୁତ କାଲୁଆ ଅଛି ପାଣିଟା। ଶୀତ ଦିନରେ ମାଛ ଜାଲ ମାଛ ଧରିବାଟା ବହୁତ କଷ୍ଟ। ଆପଣମାନେ ଗୋଟେ ଲାଇକ୍ ସେୟାର କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭେଣେଇ ଆମର ଜାଲ ଟେକିବାକୁ ବସୁଛନ୍ତି। ଯିଏକି ଆମର ବୁଲା ଭାଇ ସାନ ଭାଇ ତାଙ୍କର ଡଙ୍ଗା ନେଇକି ଯାଉଛନ୍ତି ସେ ବାଟକୁ ବୁଲେଇକି। ଆଉ ଆପଣମାନଙ୍କୁ ଦେଖାଉଛି ଟାଇମ୍ ହେବ 4:30 4ଟାର ଭିୟୁ ଦେଖ ଚିଲିକାର। ଫାଇନାଲ
ଜାଲ ଟେକା ହେବ। ନନା ଆମର ପାଣିରେ ପଶିଛନ୍ତି। ଟିଟନ ଭାଉ ଏଠି ଜାଲ ଟେକିଏ। ଶୀତ ଲାଗୁନି? ଲାଇଭ ମାଛ ଦେଖିବି। ଆମର ସବୁ ପଡ଼ିଥିବା ଅଞ୍ଚଳରେ ମାଛ ଜାଲ ଛାଡ଼ି ଦେଇକି ମାଛ ନାହିଁ ବା। ଆଳୁଟା ଜାଲରେ ପୁରା ଫୁଲ। ଆଳୁଟା ଯୋଗୁଁ ମାଛ କ୍ଲିୟର ଦେଖାଯାଉନି। ମାଛ ସେମିତି କିଛି ନାହାନ୍ତି। କୋଉ ଗୋଟେ ଦୁର୍ଭିକ୍ଷ ଜାଲ ପୁରା ଟେକି ଦେଇଛନ୍ତି। ଦେଖିପାରୁଥିବେ ମାଛ କେମିତି କେତିକି ଅଛି। ଗୋଟେ ଜାଲ ଟେକି ଦେବାର ଆମର କମ୍ପ୍ଲେନ୍ କରୁଛନ୍ତି। ଇଏ ଦେଖିପାରୁଥିବେ ଦାଦା ଚିଙ୍ଗୁଡ଼ି ଦେଖିପାରୁଥିବେ। ଏଇ ସୋରଡ଼ା ଏ ଖୁରାଣ୍ଡ ମାଛ ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆପଣଙ୍କୁ ଦେଖିପାରୁଥିବେ ବର୍ତ୍ତମାନ ଆଉ ଗୋଟେ ପୁଡ଼ା ଅଛି। ତୋଟା ତ ଶୁଅ ପୁଡ଼ା ଟେକା ଲାଗିବ। ଏଥିରେ ଆଦ ନାହିଁ ମାନେ ଗୋଟେ ନାହିଁ। ଗୋଟେ ପୁଡ଼ା ଆସିକି ଥୁଆ ହେଇଯାଇଛି। ଦେଖିପାରୁଛ ଡଙ୍ଗା ଉପରେ। ଆଉ ଗୋଟେ ଜାଲ ବସିଗଲା। ନୂଆ ଜାଲ ସିଆସି ହେଇଛି। ପାଣି ଆମର ବସଉଛନ୍ତି। କ୍ଲିୟର ଦେଖିପାରୁଛ ନଈର ଭିଉଟା ଦେଖନ୍ତୁ। ଟିଟନ ଭାଉ ସେଠି ବସିଛନ୍ତି ମାଛ ଦେଖୁଛନ୍ତି। ମାନେ ବାଗଦା ବୁଝିପାରୁଥିବେ ଆପଣ ମାନେ ଜାଣିପାରୁଥିବେ ନାଳୁକାରେ ଯଦି ବାଗଦା ଏଠି ଚାଲୁଛି ମାନେ ଶୁକ୍ରବାର ନଈରେ କେତେ ମାଛ ଚାଲୁଛି। ଏଥିରେ ଆମର ଜିଙ୍ଗା ପଡ଼ା है 6 ପିସ୍। ଟାଇଗର ଝିଙ୍ଗା ପଡ଼ିଛି 3-4 ପିସ୍। ନାଇଁ 6 ପିସ୍। ଭେଣେଇର ଆମର ବହୁ ମନ ଦୁଃଖ କାହିଁକିନା ତାଙ୍କ ଜାଲଟା ଟେକି ଦେଇଛି। ଯେଉଁ ମା ଆଜ୍ଞାଟା ଟେକିଛି ତାର ଭର ମଙ୍ଗଳ ହଉ ସେ ସଦାବେଳେ ହା ହଉ। ଦେଖିପାରୁଛି ତା ଘର ମଙ୍ଗଳ ହଉ ଦେଖନ୍ତୁ। ଦେଖିପାରୁଛି ଆଉ ଗୋଟେ ଜାଲ ଦେଖାଯାଉଛି। ବଡ଼ ମାଛ କ'ଣ ଅଛି? ମୁଁ ଗୋଟେ ମାରିଲେ ନାଇଁ ଏଇଠି ବଡ଼ ମାଛ କ'ଣ ଅଛି? ଫାଇନାଲି ଏଥିରେ କ'ଣ ଗୋଟେ ଅଛି। କିଛି ମାଛ ନାହିଁ। ଦେଖିପାରୁଛ କ୍ଲିୟରଲି 2 କିଲୋ ଖଣ୍ଡେ ମାଛ ଅଛି। କିଛି ନାହିଁ ଦେଖନ୍ତୁ ଲାଇଭ ମାଛ। ଆପଣମାନେ ଲାଇକ୍ ସେୟାର କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ବହୁତ ମାତ୍ରାରେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ନନାକୁ ମୁଁ ଆଉ ଗୋଟେ ଜାଲ ଦେଇ ଦେଉଛି। ଆକ୍ଚୁଆଲି ସିଏ ମୋର ନନା, ମୁଁ ତାଙ୍କର ନନା। ନନା ଖଟିଆ ଲେଖା ତ ଅକ୍ଷର ପୁରା ଲାଇଭ ମାଛ ଦେଖିଥାନ୍ତି। ଆପଣମାନେ ଟାଇଗର ଝିଙ୍ଗା ଦେଖନ୍ତୁ। ଭେଣେଇ ଆମର ଜାଲ ଟେକା ହେଉଛି। ଗୋଟେ ବେକ୍ଟା ଥାନ୍ତା ହେଲେ ବାରମୁଣ୍ଡି। ଏ ନନା ଇଏ କ'ଣ ମୋ ମୋବାଇଲଟାକୁ ବାଡ଼େଇକି ଫଟେଇ ଦେଉଛି। ହାଇ ଗାଇସ୍ ଦେଖନ୍ତୁ ଲାଇଭ ମାଛ। ଟିଟନ ଭାଉ ଜାଲ ଉଠାନ୍ତୁ।